କ'ଣ ନାଁ ତମର? ସୋନଲାଲ। ସୋମଲାଲ। ଏଠାରେ ଲେଖା ହେଇଛି, ସୋମଲାଲ ବାବୁ, ଆପଣ ବହୁତ ଚିନ୍ତାରେ ଅଛନ୍ତି, ଅସୁବିଧାରେ ଅଛନ୍ତି, ଶରୀରରେ ପୀଡ଼ା ଅଛି, କୌଣସି କାମଧନ୍ଦାରେ ମନ ଲାଗୁନାହିଁ, ଶରୀରରେ ପୀଡ଼ା ଅଛି, ବହୁତ ଜାଗା ଆପଣ ବୁଲିଛନ୍ତି କିନ୍ତୁ କୌଣସି ଲାଭ ନାହିଁ, ଆର୍ଥିକ ସମସ୍ୟା ଅଛି, ତାନ୍ତ୍ରିକମାନଙ୍କ ଦ୍ୱାରା ତନ୍ତ୍ରକ୍ରିୟା କରାଯାଇଛି ଆପଣଙ୍କ ଉପରେ, ପରିବାର ଠାରୁ ଦୂରରେ ରହିବା ପାଇଁ ଷଡ଼ଯନ୍ତ୍ର କରି ଦୂରେଇ ଦିଆଯାଇଛି, ସେଇଥିପାଇଁ ଆପଣଙ୍କର ପ୍ରତିସ୍ପର୍ଦ୍ଧା ପ୍ରତି ବିପଦ ରହୁଛି ଏବଂ ଉଚ୍ଚାଟନ କ୍ରିୟା ମଧ୍ୟ ହୋଇଛି, ତଥା ପିଶାଚୁଣି ଭୂତ ପ୍ରେତ ଆଦି ଆପଣଙ୍କ ଗୃହରେ ଅଛନ୍ତି, ଶରୀରରେ ମଧ୍ୟ ଲାଗିଛନ୍ତି, ବହୁତ କଷ୍ଟ ଦେଉଛନ୍ତି ଆପଣଙ୍କୁ, ବହୁତ ଅଧିକ। ସତରେ ନା? ଯେତେବେଳେ କ୍ରୋଧ ଆସୁଛି ଆପଣ ଆୟତ୍ତରେ ରୁହନ୍ତିନି, ସବୁକିଛି ହରି ଦିଅନ୍ତି ଆପଣ, ବହୁତ କଷ୍ଟ ହୁଏ ଆପଣଙ୍କୁ ଶେଷ। ଆଉ ଏହି କ୍ରୋଧ ହେଉଛି କାରଣ ଆପଣଙ୍କର ଗୃହ ଭାଙ୍ଗିବାର। ଆପଣଙ୍କର ଯୋଉ ବାହାଘର ଭାଙ୍ଗିଲା, ଏହି କ୍ରୋଧ କାରଣରୁ ହିଁ ଆପଣଙ୍କର ବାହାଘରଟି ଭାଙ୍ଗି ଯାଇଛି। ଠିକ ଅଛି? ପୀଡ଼ା ହେଉଛି, ମୁଣ୍ଡ ଭାରି ଲାଗୁଛି, ଶରୀରରେ ମଧ୍ୟ ପୀଡ଼ା ଅଛି, ଜମି ବାଡ଼ିର କେସ୍ଟି ମଧ୍ୟ ହାରି ଯାଇଛନ୍ତି ଆପଣ। ଠିକ ଅଛି? ତାହା ମଧ୍ୟ ତନ୍ତ୍ରକ୍ରିୟା ଯୋଗୁଁ ହେଇଛି। ଯେଉଁମାନେ ଘରେ ଅଛନ୍ତି ଭୂତ ପିଶାଚ, ସେଇମାନେ ହିଁ ଆପଣଙ୍କୁ ହରାଇଛନ୍ତି। ଦ୍ୱିତୀୟ ବିବାହର ମଧ୍ୟ ଯୋଗ ହେଉଛି, କିନ୍ତୁ ଆଗାମୀ ବର୍ଷ ତାହା ହେବ ଏବଂ ଠିକ ସମୟରେ ଆପଣ ବାହା ହେବେ। ଠିକ ଅଛି? ବହୁତ ଅସୁବିଧାରେ ଅଛନ୍ତି, ମନ ଅଶାନ୍ତ ରହୁଛି, କାହା ଉପରକୁ ହାତ ଉଠାନ୍ତୁନି, କାହାକୁ ମାରିବା ପାଇଁ କେବେ ଚେଷ୍ଟା କରନ୍ତୁନି। ଯଦି ମାରିବେ ତାହେଲେ ଆପଣ ବିପଦରେ ପଡ଼ିବେ। ଏବଂ ନିଜ କ୍ରୋଧ ଉପରେ ଆୟତ୍ତ ରଖନ୍ତୁ। ସବୁଠୁ ବଢ଼ିଆ ରାସ୍ତା ହେଉଛି ନିଜ କ୍ରୋଧରେ ଆୟତ୍ତ ରଖିବେ, ସବୁକିଛି ଠିକ ହେଇଯିବ। ଆଜ୍ଞା ଠିକ ଗୁରୁଜୀ। ଅଛି? ମନ୍ତ୍ର ଦଉଛି, ତାକୁ ଜପ କରୁଥିବେ।